ଚାଲ ପିଲାମାନେ ତୁମକୁ ଶୁଭ ସନ୍ଧ୍ୟା। ଚାଲ ଆଜି ଗୋଟେ ନୂଆ ବିଷୟ ପଢ଼ିବା। କାହା ମୁଖ ଅନାଇ ବଞ୍ଚିବି। ର କବି ହେଉଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ 18ଶ ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଭକ୍ତଚରଣ ଦାସ 18ଶ ଶତାବ୍ଦୀ ବୁଝିପାରୁଛ ତ, 18ଶ ଶତାବ୍ଦୀ ହେଉଛି 1700ରୁ 1800 ମସିହା। ତାରି ଭିତରେ ତାଙ୍କରି ଜୀବନୀ କାହାଣୀ ସବୁ ରହିଛି। ଚାଲ ଦେଖିବା। ସେ ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମ, ସେଠି ଗୋଟେ ରାଜସୁନାଖଳା ଅଛି। ସେଠି ସାନପଦର ଗ୍ରାମ ଗୋଟେ ଅଛି, ତା ଦେହରେ ସେଇଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ତାଙ୍କର ପ୍ରଥମ ନାମ ଭକ୍ତଚରଣ ଦାସ ନଥିଲା, ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ ହେଲା। ତାପରେ ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ଗୋଟେ ଧର୍ମ ଅଛି, ତା ନାଁ ହେଉଛି ବୈଷ୍ଣବ ଧର୍ମ। ସେଥିରେ ସେ ଦୀକ୍ଷିତ ହେଲା ପରେ ତାଙ୍କର ନାଁ ଚେଞ୍ଜ ହେଇଯାଇଥିଲା, ଭକ୍ତଚରଣ ଦାସ ନାମରେ ସେ ପରିଚିତ ହେଲେ। ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ଜଣେ ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି। ସେ ରୀତିଯୁଗ କହିଲେ ମାନେ ଏବେ ଯେଉଁ ଆଗ କାଳର, ସେ ଜଣେ ଅନ୍ୟତମ ମାନେ ସମସ୍ତଙ୍କ ଠାରୁ ଭିନ୍ନ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ସେ ଜଣେ ଭକ୍ତିଭାବାତ୍ମନ କବି ଥିଲେ, ମାନେ ତାଙ୍କର ଭକ୍ତିଭାବ ସମସ୍ତଙ୍କ ଠାରୁ ଭିନ୍ନ ଥିଲା। ସରଳ ଓ ପ୍ରଜ୍ଞାଳ ଅଭିବ୍ୟକ୍ତି ହିଁ ତାଙ୍କର ରଚନାର ବୈଶିଷ୍ଟ୍ୟ। ସେ ବହୁତ ସରଳ ଓ ପ୍ରଜ୍ଞାଳ ଅଭିବ୍ୟକ୍ତି, ତାଙ୍କର ରଚନା ବହୁତ କରିଥିଲେ। ସେଇ ରଚନା ଗୁଡ଼ିକ ଚାଲ ଦେଖିବା କ'ଣ। ମନବୋଧ ଚଉତିଶା, କଳେବର ଚଉତିଶା, ଗୋପ ମଙ୍ଗଳ, ମନଃ ଶିକ୍ଷା ଓ ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ଏତିକି ତାଙ୍କର ରଚନାବଳୀ। ଆଉ ଚାଲ ସାରାଂଶ ଦେଖିବା କ'ଣ। ସଂକୁଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ମଥୁରା ମଙ୍ଗଳ ଗୋଟେ ଯେଉଁ ଉପରେ ଆମେ ଦେଖିଲେ, ମଥୁରା ମଙ୍ଗଳ ଗୋଟେ ତାଙ୍କର ଥିଲା ଗଳ୍ପ, ସେଇଥିରୁ ଆଦେହରୁ ଷଷ୍ଠ ଛାନ୍ଦରୁ ଗୃହୀତ। ମାନେ ତାର ଥିଲା 6ଟି ଛାନ୍ଦ ଓ 20ଟି ପଦ ଥିଲା। ତା ଦେହରୁ ଇଏ ହେଉଛି 8ଟି ପଦ ବିଶିଷ୍ଟ। ଏଠାରେ ଅଛି 8ଟି ପଦ ବିଶିଷ୍ଟ। ଏଥିରେ ଗ୍ରହଣ କରାଯାଇଛି। କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ସେଇ ଅନୁସାରେ 20ଟି ପଦ ମଧ୍ୟରୁ 8ଟି ପଦ ଅନୁସାରେ ଏଇ କବିତାକୁ ନାମକରଣ କରାଯାଇଛି, କାହା ମୁଖ ଅନାଇ ବଞ୍ଚିବି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ଶ୍ରୀକୃଷ୍ଣ ଯେତେବେଳେ କଂସଙ୍କର ଧନୁ ଯାତ୍ରା ଦେଖିବାକୁ ଯାଉଥିଲେ ମଥୁରାକୁ, ଶ୍ରୀକୃଷ୍ଣ ଯେତେବେଳେ କଂସ ହେଉଛନ୍ତି ତାଙ୍କ ମାମୁଁ, ତାଙ୍କର ସେଠାରେ ସେ ଧନୁ ଉତ୍ସବ କରନ୍ତି। ସେଇ ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କର ମାତୃହୃଦୟ ଆଶଙ୍କା ବ୍ୟାକୁଳ ହୋଇଥିଲା। ଆଶଙ୍କା ବ୍ୟାକୁଳ ବୁଝୁଛ, ମାନେ ମନ ଭଲ ନଥିଲା। ଆଉ କ'ଣ, ସେ ଶ୍ରୀକୃଷ୍ଣଙ୍କୁ ଝୁରି ହେଉଥିଲେ, ସେଇଟା ହେଉଛି ମନ ବ୍ୟାକୁଳ। ଆଉ ତାପରେ ସଂସ୍କୃତ କବିତାରେ ମାତୃହୃଦୟ ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ଏଇ ଯେଉଁ କବିତାଟି ମାତୃହୃଦୟ କେମିତି ତାରି ବିଷୟରେ ବର୍ଣ୍ଣିତ। ଆଉ କ'ଣ, ତାପରେ ଚାଲ ଦେଖିବା ପଦ୍ୟ କ'ଣ ଅଛି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି ଅଛି ଏଠାରେ। ଆରେ ବାବୁ ଶ୍ୟାମ ଘନ ଅର୍ଥ ବୁଝୁଛ। ଆରେ ବାବୁ ଶ୍ୟାମ ଘନ ଏଠି କାହାକୁ କୁହାଯାଇଛି? ଶ୍ୟାମ ଘନ କୁହାଯାଇଛି ଶ୍ରୀକୃଷ୍ଣଙ୍କୁ। ଆରେ ବାବୁ ଏଠାରେ କିଏ ସମ୍ବୋଧନ କରିଛନ୍ତି? ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି ଆରେ ବାବୁ ବୋଲି। ତୁ ଗଲେ ମଧୁଭୁବନ ବୁଝୁଛ ତ ଏଠି ମଧୁଭୁବନ ହେଉଛି ମଥୁରା। ବୁଝିଲ ହେଲା, ବୁଝିପାରିଲ ତ। ତାପରେ କାହା ମୁଖ ଅନାଇ ବଞ୍ଚିବି, କାହା ମୁହଁ ମୁଁ ଅନାଇ ବଞ୍ଚିବି ଏଠାରେ। ତାପରେ ଚାଲ ଦେଖିବା। ହେବ 10 ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝରୁଥିବ ରେ ଜୀବଧନ। ହେବ 10 ଦିଗ ଶୂନ୍ୟ ଅର୍ଥ ବୁଝୁଛ। ହେବ 10 ଦିଗ, ତମେ ତ ଜାଣିଛ ସାଧାରଣ ଦିଗ ହେଉଛି 4ଟି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ନା, କିନ୍ତୁ ଦିଗ ହେଉଛି 10ଟି। ଦିଗ ଭିତରେ ଦିଗ ହେଉଛି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ତାପରେ ହେଉଛି ଅଗ୍ନି, ବାୟୁ, ଈଶାନ୍ୟ, ନୈଋତ। ତାପରଟା ହେଉଛି ଗୋଟେ ଥିବ ଉଦ ଓ ଅଧ। ଦେଖିଲ ତ, ଉଦ ଅଧ। ତାପରେ ଚାଲ ଆମେ ଦେଖିବା କବି ପୁଣି ଆଉଥରେ ଯେଉଁ କବିତାଟିକି। ଚାଲ ଦେଖିବା। ଅଥିର ହେବ ଜୀବନ। ଅଥିର ବୁଝୁଛ ତ। ଅଥିର ମାନେ କ'ଣ କହିଲ? ଅଥିର ମାନେ ଦେହ, ମାନେ ମନଟା ସ୍ଥିର ହେବନି। ଅଥିର ମାନେ ମାଆଙ୍କର ଯେମିତି ମନ, ଆଉ ସେଇଭଳିଆ ଆଉ ବୁଝୁଥିବ। ଆଉ ଅଥିର ହେବ ଜୀବନ। ତାପରେ ହେଉଛି ନିଶି ଦିବସରେ
ଝରୁଥିବରେ ଜୀବଧନ। ନିଶି ଦିବସ କହିଲେ ରାତ୍ରି, ନିଶି କହିଲେ ରାତ୍ରି, ନିଶି ଦିବସରେ ଝରୁଥିବ, ଦିବସରେ ହେଉଛି ଦିନ, ରାତି ଦିନରେ ଝରୁଥିବ ରେ ଜୀବଧନ, ମାନେ ତତେ ରାତି ଦିନ ଝୁରୁଥିବ ଜୀବଧନ। ଜୀବଧନ କହିଲେ ମାଙ୍କର ପ୍ରାଣ, ପ୍ରାଣ ତାଙ୍କୁ ରାତି ଦିନ ଝୁରୁଥିବ। ତାପରେ ହେଉଛି ଦେଖିବା ଜୀବନ ବିହୁନେ ଯେନେ ଯଶ। ଜୀବନ ବିହୁନେ ଏଟା କ'ଣ କହିছে? ବିହୁନେ ଏଟା ହେଉଛି ଯେମିତି ଜଳ, ଜୀବନ ହେଉଛି ଏଥର ଜଳ, ଯେନେ ହେଉଛି ବିନା, ଯଶ ହେଉଛି ମାଛ। ଯେମିତି ଜଳ, ଯେମିତି ମାଛକୁ ଆମେ ପାଣିରୁ କାଢ଼ିଦେଲେ ମାଛ ବଞ୍ଚିପାରିବ କି? ସେଇଭଳି ଏଠି ମା ସମ୍ବୋଧନ କରିଛନ୍ତି ଜୀବନ ବିହୁନେ ଯେନେ ଯଶ। ଏଠି କବିତାରେ ବି ସେଇଆ ଲେଖା ହେଇଛି, ଜୀବନ ବିହୁନେ ଯେନେ ଯଶ। ଜୀବନ ହେଉଛି ଜଳ, ବିହୁନେ ହେଉଛି ମାନେ କାଢ଼ିଦେବା, ଯେହ୍ନେ ଯଶ ମାନେ ବିନା, ବିହୁନେ ହେଉଛି ଏଠି ଜଳ, ଜୀବନ ବିହୁନେ ଯେହ୍ନେ ଯଶ। ବିହୁନେ ଏଠି ଜଳ ନୁହଁ, ଜୀବନଟେ ହେଉଛି ଜଳ, ଜଳରୁ ଯଦି ଆମେ କାଢ଼ିଦେବା ଯେହ୍ନେ ଯଶ, ଯେହ୍ନେ ହେଉଛି ବିନା ମାଛ। ଧର ଜଳରୁ ଆମେ କାଢ଼ିଦେବା ମାଛକୁ, ସେ କ'ଣ ବଞ୍ଚିପାରିବ? ଅମ୍ଳଜାନ ସେ କେଉଁଠୁ ପାଏ? ଜଳରୁ ପାଏ ହେଲା। ସେଇଭଳି ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଗୋଟେ ରାଜା ଯଦି ଦେଶରେ ନଥିବେ, ମାନେ ଯିଏ ନାହିଁ ସିଏ କହିବ ମୁଁ ରାଜା, ସେମିତି କ'ଣ ହେଇପାରିବ? ସେମିତି ହେଲେ ତ ଆଇନ ଶୃଙ୍ଖଳା କିଛି ରହିବନି ନା। ସେଇଭଳି ରାଜା ବିନା ଯେହ୍ନେ ଗ୍ରାମ ଦେଶ। ତାହେଲେ ଆଜି ଆମେ ପଢ଼ିଲେ ଏଇ ବିଷୟରେ, ଏଇ ପ୍ରଥମ ପାରାରେ ତମର ପିଲାମାନେ, ତମର କେଉଁଠି ଡାଉଟ୍ ଅଛି ମୋତେ କୁହ, ମୁଁ ତୁମକୁ ଦେବି, ତୁମକୁ ଲେଖିକି ଦେଇଦେବି, ମାନେ ତୁମେ କହିବ କେଉଁଠି ତୁମର ଡାଉଟ୍ ଅଛି। ଆଉ ଯଦି ନୂଆ କରି ଆପଣମାନେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ ଆଉ।